କାମ ଭାବଟାକୁ ଦୂର କରିବା ପାଇଁ ତାଙ୍କୁ ପ୍ରଭୁ ଧ୍ୱଂସ କଲେ। ଆମ ଭିତରେ ଖରାପ ଦୃଷ୍ଟିକୁ ଆସୁଛନ୍ତି। ବାବା ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସବୁଆଡେ ଷଡ଼ଯନ୍ତ୍ର ଗୁଡ଼ିକ ମଣିଷକୁ ଦୁର୍ନୀତି ବାଟରେ ନେଇଯାଆନ୍ତି। ସେତେବେଳେ ଗୋଟିଏ ରାବଣକୁ ବଧ କରିବା ପାଇଁ ରାମଙ୍କୁ ଅବତାର ନେବାକୁ ପଡିଥିଲା। ଗୋଟିଏ କଂସକୁ ବଧ କରିବା ପାଇଁ କୃଷ୍ଣଙ୍କୁ ଅବତାର ନେବାକୁ ପଡୁଥିଲା ଧରାପୃଷ୍ଠରେ। ସେପରି ଏ ଯୁଗରେ ଆମ ସମସ୍ତଙ୍କ ଭିତରେ କାମ ଭାବ ରହିଛି, କ୍ରୋଧ ରହିଛି, ଲୋଭ ରହିଛି, ସବୁ ପ୍ରକାର ଭାବି ପାରିବା। ଏଇଭଳି ବଡ ବଡ ଧରଣର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦର୍ଶକ ବର୍ତ୍ତମାନ ଅନୁଭବ କରିପାରୁଥିବେ। ମୁଁ ପ୍ରଥମରୁ କହିଥିଲି, ମୁଁ ଦୃଢ଼ତାର ସହିତ କହୁଛି, ବିଗତ 24 ବର୍ଷ ଧରି ଆପଣ ଦେଖିବାକୁ କିନ୍ତୁ ଏଥର 25ତମ ରାବଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଉପଭୋଗ କରୁଛନ୍ତି। ଏହା ନିଶ୍ଚିତ ଆପଣମାନେ ଅଛନ୍ତି। ଜୀବନ ନାହିଁ। ତେଣୁ ଏଇଠି ଦେଖନ୍ତୁ, ଇଏ ସ୍ରଷ୍ଟା ପୃଥିବୀର ବିଭିନ୍ନ ପ୍ରକାର ଦୁର୍ନୀତି ଦେଖାଯାଏ। ସେତେବେଳେ ନିଜେ ସେ ମାନବ ରୂପରେ ଧରାପୃଷ୍ଠରେ ଅବତରଣ କରନ୍ତି। ଏ ଧରାପୃଷ୍ଠରେ ଅବତରଣ କରିଥିଲେ। କୃଷ୍ଣଙ୍କ ରୂପରେ ଯେତେବେଳେ ସେ ଅବତରଣ କଲେ, ଇଏ ଆଙ୍କର କାମ ଭାବ କରିବା ପାଇଁ ତାଙ୍କ ଭାବରେ ଯୋଉ କାମନା ବାସନା ରହିଛି ତାକୁ କେତେ ମାନେ ଦେଖ ବାୟୁ ପ୍ରଦୂଷଣ idea.